ନାଁ ଭାସ୍କର ଚନ୍ଦ୍ର ସେଠୀ, ଗ୍ରାମ ପୋଷ୍ଟ ମଙ୍ଗଳପୁର, ଥାନା ତିହିଡି, ଜିଲ୍ଲା ଭଦ୍ରକ। ମୋ କବିତାର ଶୀର୍ଷକ ମୌସୁମୀ ଆସୁନାହିଁ। ଆଷାଢ଼ ମାସରେ ଖରା ଡହ ଡହ, ଗଛ ଲତା ଗଲା ଜଳି। ନିର୍ମଳ ଆକାଶ ଫାଙ୍କା ଫାଙ୍କା ଦିଶେ, ଚାଷୀ କାନ୍ଦେ ଭାଳି ଭାଳି। ବରଷା ହେଉନି, ମୟୂର ନାଚୁନି, ଗାଉନି ବେଙ୍ଗୁଲି ଗୀତ। ସବୁଜ ପୋଷାକ ଧରଣୀ ପିନ୍ଧୁନି, ଶୁଭୁନି ହଳିଆ ଗୀତ। ମୌସୁମୀ କାନ୍ଦେ ପାହାଡ ଉଆଡେ ବରଷା ଟୋପାକୁ ଚାହିଁ। ବଙ୍ଗୋପସାଗରରୁ ଲହରୀ ଗର୍ଜୁଛି ଲଘୁଚାପ ପଥ ଚାହିଁ। ଉତ୍ତରା ଉଠାଣି ଦେଖି ଚାଷୀ ପୁଅ ତର ତର ସିଏ ହେଲାଣି। ଧରଣୀ ମାହାର ଦେହ ଭିଜୁ ନାହିଁ, ମୁଣ୍ଡେ ଚଷା ହାତ ଦେଲାଣି। ଲଘୁଚାପେ ପୁଣି ବରଷା ବରସେ, ମୌସୁମୀ ମେଘ ନାହିଁ। ଲାଜକୁଳି ଲତା ଲାଜେଇ ଯାଇଛି ମଥାରେ ଓଢଣୀ ଦେଇ। ଲଙ୍ଗଳ ଜୁଆଳି ନିଦର ଶୁଣିଲେ ଚାଷୀ ପୁଅ ମନ ଦୁଃଖ। ସତେ କି ବରଷା ଛୁଇଁବ ଏ ମାଟି, ଭରିବ ଜୀବନ ଦୁଃଖ। ବିଜ୍ଞାନ ଏବେ ଆଗେଇ ଚାଲିଛି ସବୁରି କାମରେ ଭାଇ। ମାଟିର ମନ କି ବୁଝିବ ସେ ଜ୍ଞାନ, ଭରିବ ଶୁଖିଲା ନଈ। ବିଜ୍ଞାନ ଯଦି ସବୁ କରିପାରେ, ଆଣୁନି ମୌସୁମୀ କାଇଁ? କ୍ଷଣକେ ଅନ୍ଧାର, କ୍ଷଣକେ ଆଲୁଅ, ପ୍ରକୃତିର ଖେଳ ସେଇ। ବାରୁଣୀ ଗଗନ ହସି ହସି କହେ, କହ ବର୍ଷା ରାଣୀ କହ, ଏତେ ସଜ ଆଜି ସାଜିଅଛୁ ତୁଇ, କିଏ କି ଦେଖିବ ମୁହଁ? ପ୍ରକୃତି କରୁଣା ହୋଇଗଲେ ଉଣା, ଚଷା କାନ୍ଦେ ଲୁହ ଢାଳି। କାହିଁକି ପ୍ରକୃତି ବିରସ ବଦନା, ମୁହଁରେ ଲଗାଉ କାଳି? କାହିଁକି ପ୍ରକୃତି ବିରସ ବଦନା, ମୁହଁରେ ଲଗାଉ କାଳି? ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।